ସାଧାରଣତନ୍ତ୍ର ଦିବସ ଫାଇନାଲ ପ୍ରେସ୍ ରିହର୍ସାଲ ମୁଖ୍ୟ ଅତିଥି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଅଭୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସସନ୍ମାନେ ସ୍ୱାଗତ ଜଣାଇବେ ଶ୍ରୀ ସତ୍ୟଜିତ ମହାନ୍ତି, ସ୍ପେଶାଲ ଡିଜି ଇଣ୍ଟେଲିଜେନ୍ସ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଶେଖର ଷଡ଼ଙ୍ଗୀ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛନ୍ତି। ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପରେ ପରେ ଜାତୀୟ ସଙ୍ଗୀତ ବାଦନ କରାଯିବ। ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଅନୁରୋଧ। ଶ୍ରୀମନ୍